ଆଜ୍ଞା ନମସ୍କାର। ମୁଁ ଆପଣଙ୍କର ପ୍ରିୟ ବୀରକିଶୋର ରାୟ। ଆଜି ଆମେ ଗୋଟିଏ ବ୍ୟଙ୍ଗ କବିତା ଶୁଣିବା, ଯାହାର ଶୀର୍ଷକ ହେଲା ମୁଁ ଗୋଟାଏ ଗଧ। ମୁଁ ଗୋଟାଏ ଗଧ। ତାହେଲେ ଆସନ୍ତୁ। ୟା ଭିତରେ କେତେବେଳେ 50ଟି ବସନ୍ତ ଅତିକ୍ରାନ୍ତ କରି 60 ଛୁଇଁଲାଣି, ମୋର ଆଦୌ ନିଘା ନାହିଁ। ତଥାପି ସବୁଥର ଭଳି ମୁଁ ଅପେକ୍ଷା କରୁଛି ଆଗାମୀ ବସନ୍ତକୁ, ମଳୟ ପବନକୁ, କୋଇଲିର କୁହୁକୁ ଆଉ ଆମ୍ବ ବଉଳକୁ, ମୋ ଜନ୍ମଦିନକୁ। ମୁଣ୍ଡର ବାଳ ଚୁଟିଗୁଡ଼ାକ ଆସ୍ତେ ପଟ ପରିବର୍ତ୍ତନ କରି କାଣ୍ଟି ବଗରୁ ବଗପକ୍ଷୀ ଭଳି ଦିଶିଲାଣି। ଆଖିରେ ଚଷମା ଲାଗି 2 ଆଖିରୁ 4 ଆଖି ହେଲେଣି। ମୁହଁରେ ବୟସର ଦାଗଗୁଡ଼ିକ ପାଣି ସୁରା କାଟିଲେଣି। ତଥାପି ଏ ଚଗଲା ମନଟା ବୋଲ ମାନୁନି, ଠିକ୍ ପାଗଳ ଘୋଡ଼ା ପରି। ଲଗାମ କଷିଲେ ବି ବାଟ ଭାଙ୍ଗି ଚାଲି ଯାଉଛି ଇଆଡ଼େ ସିଆଡ଼େ ହେର୍ସାରା ବଛାଡ଼ି। ମନ କହୁଛି ମୁଣ୍ଡରେ ରଙ୍ଗ ବୋଳି ଟୋକା ହେବାକୁ, ଦୁନିଆକୁ ବୋକା ବନିବାକୁ, ଚକମା ଦେବାକୁ। ଦେହଟା ସିନା ମଉଳା ଫୁଲ, ହେଲେ ମନଟା, ସିଏ ତ ସଦା ସୁଗନ୍ଧିତ। ସେଥିରେ ତ ରଜନୀଗନ୍ଧାର ଗନ୍ଧ, ମଲ୍ଲିମାଳର ବାସ୍ନା। ଭାବିଲି, ସତେ ତ ମଉଳାଏ ମନ ମିଠା ସପନ। ଆଜିକାଲି ସୁନ୍ଦରୀ ତରୁଣୀମାନଙ୍କୁ ବୁଲି ବୁଲି କଣେଇ ଚାହିଁବାକୁ ଇଚ୍ଛା ହୁଏ। ଭୟ ଲାଗେ, ଶଙ୍କା ଆସେ। ଯାନିଯାତ୍ରାରେ ଭିଡ଼ ଭିତରେ ଏକା ଏକା ବୁଲିବାକୁ, ନିଜକୁ ହଜେଇ ଦେବାର ଆତ୍ମସନ୍ତୋଷ ସତରେ ନିଆରା। ଏକୁଟିଆ ଆଇନା ଆଗରେ ଲୁଚି ଲୁଚି ନିଜକୁ ସଜେଇ ହେବାର ଆଗ୍ରହ ଥିଲେ ବି ଲାଜ ଲାଗେ। କାଳେ କିଏ ଯେତେ ସଜେଇ ହେଲେ ବି ଆଜିକାଲି ବୟସର ଦାଗ ମୁହଁରୁ ଲିଭୁନି। ଅରଣଷଣ୍ଢ ପରି ଧସେଇ ପଶୁଛନ୍ତି ଅନିଚ୍ଛାକୃତ ଭଙ୍ଗର ପାହାଡ଼ମାନେ, ସୃଷ୍ଟି କରୁଛନ୍ତି ଅନେକ ନଦୀନାଳ। ସମୁଦ୍ର ଲହରୀ ପରି ମାଡ଼ି ଆସୁଛି ଉଷ୍ମତାକୁ ଗ୍ରାସ କରି ଶୀତଳତା, ଆଣ୍ଟାର୍କଟିକାର ବରଫ ପାହାଡ଼ ପରି। ତଥାପି ପଛପଟୁ କେହି ଜଣେ ଦୈବାତ୍ ଭାଇ ବୋଲି ଡାକିଦିଏ। ମନଟା କୁରୁଳି ଉଠେ ଲେଲିହାନ ଅଗ୍ନିଶିଖା ପରି। ମନରେ ଆଗ୍ନେୟଗିରିର ଲାଭା ବହିଯାଏ। ଉତୁଫୁଲିଆ ହେଇ ଭାବେ, ଏବେ ବି ବୟସରେ ହାତ ମରା ହେଇନି, ଯେମିତି ଥିଲା ସେମିତି ଅଛି। କିଏ କହିଲା ବୟସ ମୋରି ସରି ସରି ଆସୁଛି? ମିଛ। ସେଦିନ କେହି ଜଣେ ମଧ୍ୟବୟସ୍କା ମହିଳା ପଛରୁ ଡାକିଦେଲେ, ମଉସା। ବୁଲିପଡ଼ି ଉଙ୍କି ମାରି ଚଷମା ଫାଙ୍କରେ ତୀର୍ଯ୍ୟକ ଦୃଷ୍ଟିରେ ଚାହିଁ କହିଲି, କୁହନ୍ତୁ ମାଉସୀ। ବାସ୍, ଆଉ ମୁଁ କହିବାକୁ ସୁଯୋଗ ପାଇନି, ଚାହିଁବାକୁ ତର ମିଳିନି। କଥାଟା ତାଙ୍କ ପାଦରୁ ହାଇଲରୁ ମୋ ଗାଲ ପର୍ଯ୍ୟନ୍ତ ଲମ୍ବିଗଲା ଗୋଖର ସାପ ଭଳି ଫଣା ଟେକି। ଚୋଟଟା ବାଜିଲା ଠିକ୍ ମୋ ହୃଦୟରେ। ଭାବିଲି, ଭୁଲ ରହିଲା କୋଉଠି? କଥା ତ ଏତିକି, ବାସ୍। ରଙ୍ଗଦିଆ ରଙ୍ଗବତୀକୁ ରଙ୍ଗେଇ ନାନୀ ଡାକିଥିଲେ ବୋଧେ ଠିକ୍ ହେଇଥାନ୍ତା। ମନ ମାନିଲାନି। ମ୍ୟାଡ଼ାମ୍ ଡାକିଥିଲେ ଗାଡ଼ି ବଦଳରେ ତାଳି ମିଳିଥାନ୍ତା ବୋଧେ। ଭାବି ପାରିଲିନି। ସରି ଅସ୍ତ୍ର ପ୍ରୟୋଗ କରି ଦେବୀକୁ ଶାନ୍ତ କରେଇଲି, ଡାହାଣୀକୁ ଗୁଣିଆ ଝାଡ଼ିଲା ପରି। ମନେ ମନେ ଚିନ୍ତା କଲି, ବୁଢ଼ାକୁ ମଉସା କହିଲେ ଯେତେବେଳେ ମୋ ଦିହରେ ଛୁରୀ ଚାଲି ଯାଉଛି,
ବୁଢ଼ୀକୁ ମାଉସୀ କହିଲେ, ମୋ ଭାବନାରେ ଆଉ କାତ ପାଇଲା ନାହିଁ। ବଲ ବଲ କରି ଚାହିଁଲି। ଭାବିଲି ବାଇଡ଼ଙ୍କ ବିଛଣାରେ ଶୋଇଲା ପରି ଲାଗୁଛି। ନିର୍ଘାତ ଭୁଲଟା କରିଦେଲି। ମିଶାଣ ଫେଡ଼ାଣ ଗୁଣନ ହରଣ ସବୁ ପ୍ରକାର ଫନ୍ଦା ପକେଇ ହିସାବ କରି ଦେଖିଲି। ମିଶେଇ ଫେଡ଼ିଲି, ଫେଡ଼ି ଗୁଣିଲି, ଗୁଣି ହରିଲି। ଶେଷରେ ମୁଣ୍ଡରେ ହାତ ଦେଇ ବସିଲି। ନିଜକୁ ନିଜେ ମୁଁ ଭାବିଲି, ମୁଁ ଗୋଟାଏ ଗଧ। ମୋର ସବୁ ଅଙ୍କ ଭୁଲ ହେଇଗଲା। ଅଙ୍କ କଷିବାର ବୟସ ମୋର ଆଉ ନାହିଁ। ରହିଲି, ନମସ୍କାର।